ବଢ଼ିବାରେ ଲାଗିଛି ଜଳ କଷ୍ଟ, ଫେଲ୍ ମାରିଛି ବସୁଧା ଯୋଜନା, ଖରାଦିନ ନ ଆସୁଣୁ ପାନୀୟ ଜଳ ସମସ୍ୟା, ନଳକୂପ ଆଗରେ ଲାଗୁଛି ଲମ୍ବା ଲାଇନ୍। ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି 40ଟି ପରିବାର। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବାଟପଲସା ପଞ୍ଚାୟତର ପେଚାସାହି ଗ୍ରାମ କଥା। ବର୍ଷ ପରେ ବର୍ଷ ବିତି ଯାଉଛି, କିନ୍ତୁ ଗ୍ରାମରେ ଏବେ ବି ଅଭାବ ରହିଛି ପାନୀୟ ଜଳ ସମସ୍ୟା। ଗ୍ରାମବାସୀଙ୍କ ପାଣି ସମସ୍ୟା ବୁଝୁଛି କିଏ? ଚୁଆ ପାଣି ଏକମାତ୍ର ସାହା ଭରସା। ଗ୍ରାମରେ ଗୋଟିଏ ନଳକୂପ ଉପରେ 40 ସାନ୍ତାଳୀ ପରିବାର ନିର୍ଭର କରିଥାନ୍ତି। ଏବେ ଗ୍ରୀଷ୍ମ ଋତୁ, ପାଣିର ଘୋର ସଙ୍କଟ ଦେଖାଯାଉଛି। ବର୍ଷ ପରେ ବର୍ଷ ବିତିଗଲାଣି, କିନ୍ତୁ ଏବେ ବି ଗ୍ରାମରେ ଲାଗି ରହିଛି ପାଣି ସମସ୍ୟା। ପାଣିର ଏଠି ବହୁତ ବହୁତ ଲୋକ ସଂଖ୍ୟା ବି ଅଛୁ, ବହୁତ ପରିବାର ବି ଅଛୁ, ହେଲେ ନଳକୂପରେ ପାଣି ବି ବାହାରୁ ନାହିଁ। ଆଉ ଏଠି ଟ୍ୟୁବୱେଲ୍ କିମ୍ବା ଆଉ ବହୁତ ଅସୁବିଧାରେ ପଡ଼ୁଛୁ। ଆଉ ନଦୀ ବି ଶୁଖି ଆସୁଛି, ନଦୀରେ ବି ପାଣି ନାହିଁ, ନଳକୂପ ବି କିଛି ସୁବିଧା ନାହିଁ। ଯେଉଁ ଆମ ନଳକୂପ ଗୋଟେ ଅଛି, ତାପରେ ଏଇ ଖରାଦିନରେ ଶୁଖିଯାଏ, ତାପରେ ଟ୍ୟୁବୱେଲ୍ ଖରାପ ହେଲେ ପାଣି ଆଣିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଗୋଟେ ଟିୱେଲ୍ ବନେଇଦେଲେ ଭଲ ହୁଅନ୍ତା। ଏହି ଗ୍ରାମର ଗ୍ରାମବାସୀମାନେ ନିତିଦିନ ପାଣି ଟୋପାଇ ପାଇଁ ବାରମ୍ବାର ସରପଞ୍ଚ ବିଡ଼ିଓଙ୍କୁ ସାକ୍ଷାତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପାଣି ଟୋପାଇ ପାଇଁ ଗାଁ ନିକଟ ନଦୀ କୂଳରେ ଏକ ଚୁଆରୁ ପାଣି ଆଣି ବ୍ୟବହାର କରୁଛନ୍ତି। ଏମିତି ଅନେକ ଅସୁବିଧାରେ ଗ୍ରାମବାସୀ ଅଛନ୍ତି। କେବଳ ପାଣି ସମସ୍ୟା ନୁହେଁ, ରାସ୍ତା ବିଜୁଳି ଏଠି ସାତ ସପନ। ଆମର ପାଣି ବହୁତ ଅସୁବିଧା ହେଉଛି। ଗୋଟେ ନଳ ଅଛି, ସେଟା ବି ଖରାଦିନ ଶୁଖିଯାଉଛି, ଟୁଏଲ୍ଟା ଆଉ ଗୋଟେ କରିଦିଅନ୍ତି। ଆମେ କହୁଛି ଯେ ଯେମିତି ହେଲେ ଆମ ଗାଁରେ ଗୋଟେ ନଳକୂପ ଦରକାର। ଆମେ ସବୁଦିନ ନଦୀ ପାଣି ପିଉଛୁ, ସେଠି ଚୁଅ ବନେଇକି, ଆଉ ବର୍ଷା ଦିନରେ ଆମର ବହୁତ ଅସୁବିଧା ହେଉଛି। ଏବେ ଗ୍ରୀଷ୍ମ ଋତୁ ଆରମ୍ଭରୁ ବହୁ ଅସୁବିଧାରେ ଗ୍ରାମବାସୀ। ବିଡ଼ିଓଙ୍କ ପରେ ବିଡ଼ିଓ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଫଳାଫଳ ଶୂନ। ଗ୍ରାମବାସୀଙ୍କ ଦାବି, ତୁରନ୍ତ ଗ୍ରାମରେ ଆଉ ଗୋଟିଏ ଟ୍ୟୁବୱେଲ୍ ହୋଇପାରିଲେ ଗ୍ରାମବାସୀଙ୍କ ପାଣି ସମସ୍ୟା ଦୂର ହୋଇପାରନ୍ତା। ତେବେ ଦେଖିବାକୁ ବାକି ରହିଲା ଏହି ପେଚାସାହିରେ ବସବାସ କରୁଥିବା 40 ସାନ୍ତାଳୀ ଆଦିବାସୀ ପରିବାରଙ୍କ ପାନୀୟ ଜଳର ସମସ୍ୟା କେବେ ପ୍ରଶାସନ ଦୂର କରିପାରୁଛି। ଆଗକୁ ଗ୍ରୀଷ୍ମ ପ୍ରଭାବ ଜାରି ରହିବ, ଗ୍ରୀଷ୍ମ ଋତୁରେ ପାଣିର ସମସ୍ୟା ଘୋର ଅଭାବ ରହିଥାଏ। ଏ ବାବଦରେ ସେମାନେ ବିଡ଼ିଓଙ୍କୁ ଜଣାଇଛନ୍ତି, ସରପଞ୍ଚକୁ ଜଣାଇଛନ୍ତି, ଆର୍ଡବ୍ଲ୍ୟୁଏସ୍ଏସ୍କୁ ମଧ୍ୟ ଜଣାଇଛନ୍ତି। ଦୀର୍ଘ ଦିନ ହେଲାଣି ଜଣାଇଲା ପରେ ମଧ୍ୟ ତାଙ୍କର ପାଣି ସମସ୍ୟା ଦୂର ହୋଇପାରିଲାନି। ପାଖ ନଦୀର ଏକ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଏଇ ଯେଉଁ ସାନ୍ତାଳୀ ପରିବାର ରହିଛନ୍ତି, 40 ପରିବାର ରହିଛନ୍ତି, ଦୀର୍ଘ ଦିନ ରହି ସେଇ ଚୁଆ ପାଣି ବର୍ଷାରେ ସେମାନେ ରହୁଛନ୍ତି। କରଞ୍ଜରୁ ବିନ୍ଦୁସାର ଦାସ, ଅର୍ଗସ୍ ନ୍ୟୁଜ୍।